Oh no! ସୁରଟରୁ କ'ଣ ଆଣିଛି ନୁହେଁ ଏ ପ୍ୟାଣ୍ଟ ଖଣ୍ଡକ ନେଇଯାଇଛି ଆକୁ ଯଦି ମୁଁ ପିନ୍ଧିକି ଗାଁରେ ବୁଲିବି ନା ମୋ ଇଜ୍ଜତ କାଲି ଗୁତୁତେ ବଢ଼ିଯିବ। ମାଉସା ସବୁ ବଲଟିଏ ସୁରଟରୁ ଆଣିଥିଲେ ଆଉ ମାଉସା ବଲଟି ସୁରଟରୁ ଆଣିଥିଲେ। ସୁଟରେ ଆଣିଥିଲେ ଯେ ଭଲ ହେଇଛି। ଆକୁ ଯଦି ମୁଁ ମୋର ଅଣ୍ଡରୱାର୍ଡଟା ଦେଖେଇଦେବି ତାହେଲେ ତମ ଇଜ୍ଜତ ପୁରା ହତୁତେ ବଢ଼ିଯିବ। ଏଇ କଦମ୍ବ ମୋ ସୁରଟରୁ ଆଣିଥିଲେ ଗୋଟିକା। ମାରିଛି Oh no!